ହୋଇଛି ବେପାର ବାପାକୁ ଦେବାକୁ ହେଲେ ଦେବାକୁ ପଡିବ 3000 ଟଙ୍କା କେନ୍ଦ୍ରାପଡ଼ାରେ କୋରୋନାକୁ ହେ ନେଇ ହୋଇଛି ବେପାର ଯାହାକୁ ନେଇ ଗତକାଲିଠାରୁ ଆମେ ଆରମ୍ଭ କରିଥିଲୁ ଷ୍ଟିଙ୍ଗ ଅପରେସନ ସାମ୍ନାକୁ ଆଣିଥିଲୁ ମଧ୍ୟ ଅନେକ ତଥ୍ୟ ଏମିତିକି 45 ମିନିଟ୍ର ପୁରା ସାଂଘାତିକ ଷ୍ଟିଙ୍ଗ ଅପରେସନର ତଥ୍ୟ ଆସିଛି ସାମ୍ନାକୁ ଯେ କେନ୍ଦ୍ରାପଡ଼ାରେ ବିକ୍ରି ହେଉଛି କୋରୋନା ଟଙ୍କା ଦେଲେ ନେଗେଟିଭକୁ ପଜିଟିଭ ଏବଂ ପଜିଟିଭକୁ ନେଗେଟିଭ କରାଯାଉଛି ବୋଲି ଏଭଳି ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ ଏ ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ଛତାଠାରେ ଥିବା କୋଭିଡ ସେଣ୍ଟରରେ ଘଟୁଛି ଏ ଘଟଣା ତ କିଏ ସେ ଚିତ ବାବୁ କିଏ ସେ ଚିତ ଯାହାଙ୍କ ଇସାରାରେ ଏଭଳି ଘଟଣା ଘଟୁଛି ଏବଂ ଏ ତଥ୍ୟ ବି ସାମ୍ନାକୁ ଆସିଛି ଯେଉଁ ତଥ୍ୟକୁ ନେଇ ପୁରା ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ା ଯେଟି କୋରୋନା ନାଁରେ ବେପାର କରୁଛି କୋଭିଡ ସେଣ୍ଟର ତଟି କୋଭିଡ ସେଣ୍ଟରରେ ଯିଏ ଦାୟିତ୍ୱରେ ରହିଛନ୍ତି ଚିତ୍ତରଞ୍ଜନ ଯାହାଙ୍କ ନାଁ ଏବେ ସାମ୍ନାକୁ ଆସୁଛି ତ ସେ ଚିତ ବାବୁଙ୍କୁ ଏବେ ତଦନ୍ତ ପରିସରଭୁକ୍ତ କରାଯିବ କି କାରଣ ସେମିତି ଏକ ସମ୍ବେଦନଶୀଳ ଘଟଣା ଗତକାଲିଠାରୁ ଆମେ ପ୍ରସାରଣ କରି ଚାଲିଛୁ ଯେ ଜଣକୁ ନେଗେଟିଭ ବା ପଜିଟିଭର ତଥ୍ୟ ଯେପର୍ଯ୍ୟନ୍ତ ଆସିନଥିଲା ତାଙ୍କୁ କୋଭିଡ ସେଣ୍ଟରରେ ରଖାଯାଇଥିଲା ହେଲେ କୋଭିଡ ସେଣ୍ଟରରେ ଛାଡ଼ିବା ପାଇଁ ତାଙ୍କୁ ଦାବି କରାଯାଇଥିଲା ଟଙ୍କା ଏବଂ ଗତ 2 ଦିନ ତଳେ ସେ 3000 ଟଙ୍କା ଦେବା ପରେ ତାଙ୍କୁ ସ୍ଥାନରୁ ଛଡ଼ା ଯାଇଥିଲା ଅର୍ଥାତ୍ କୋଭିଡ ସେଣ୍ଟରରେ ଏଠି କୋରୋନା ନାଁରେ ବନ୍ଦୀ କରି ରଖୁଛନ୍ତି କୋଭିଡ ସେଣ୍ଟର ଅଧିକାରୀମାନେ ଯାହାର ସାମ୍ୟକ ଝଲକ ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ ହେଲେ ଟଙ୍କା ଲେନ୍ଦେନର କଥା ଯେତେବେଳେ ଉଠୁଛି ତ ଏଠି ପ୍ରଶ୍ନ ଉଠୁଛି କୋରୋନାକୁ ନେଇ କିଭଳି ବେପାର ଚାଲିଛି କେନ୍ଦ୍ରାପଡ଼ାରେ ସେଇ ସାମ୍ୟକ ଝଲକ ଆଣୁଛୁ ବାରମ୍ବାର ଆମେ କିଛି ମୁହୂର୍ତ୍ତକୁ ସେଇଭଳି କିଛି ତଥ୍ୟ ସାମ୍ନାକୁ ଆଣିବୁ ଯେ କିଭଳି ପୁରା ରହିଥିଲା ଷ୍ଟିଙ୍ଗ ଅପରେସନ ଏବଂ କୋରୋନାକୁ ନେଇ କେନ୍ଦ୍ରାପଡ଼ାରେ କିଭଳି ହେଉଛି ବେପାର ଏବଂ କ'ଣ ଆସୁଛି ଅଭିଯୋଗ ଶୁଣି ନିଅନ୍ତୁ ଷ୍ଟିଙ୍ଗ ଅପରେସନର ସେଇ ତଥ୍ୟ ଜିଲ୍ଲାପାଳ ପ୍ରଧାନମନ୍ତ୍ରୀ ଦେଇଛି ଯେ ତୁମକୁ ଜିଲ୍ଲାପାଳ ଦାୟିତ୍ୱ ସେ ଚାହିଁବ ଏ ଲୋକ ମୋ ଗାଁ ଲୋକ ତେଣୁକରି ଭଲ ସୁସ୍ଥ ଅଛି ତୁମେ ଛାଡ଼ ବୋଲିକି ସେ ଛାଡ଼ିବାକୁ ତାଙ୍କୁ ଉପାୟ ଛାଡ଼ିବ କଲେକ୍ଟର କହିବ ଛାଡ଼ ପ୍ରଧାନମନ୍ତ୍ରୀ କହିବ ଛାଡ଼ କାହିଁକି ନା ତା ଗାଁ ଲୋକ ସିଏ ସରପଞ୍ଚ ହେଲେ ଏକଥା ଯେତେବେଳେ ସେ କହିଲେ ହେଲା କି ତେଣୁ କରିକି କ'ଣ କରାଯିବ ସେଠୁ ସିଏ କ'ଣ କହିଲା ରଞ୍ଜିତକି ଫୋନ୍ କରିକି କହିଲା ସେଇଦିନ ବାପା ଯେଉଁ ମଙ୍ଗଳବାର ଫୋନ୍ କଲେ 7 ବେଳକୁ ମୋ ବୋଉ ଯାଇକି ତାଙ୍କ ପାଖରେ ମାନେ କାକୁତି ମିଳିନଥି ହେଲା କିନ୍ତୁ ସେ ରଞ୍ଜିତକି ତା ଆପଣ ସକାଳୁ ଫୋନ୍ କରିକି କହିଲେ ଆମେ ବାପା ନ ଯାଆନ୍ତି ଆମେ ଏତେ ତା ଭିତରେ ପୁନଃ ପଶୁ ଆମର କୋଭିଡ଼ ସାଙ୍ଗରେ କ'ଣ ରିଲେକ୍ସନ୍ ଆମର ତ କିଛି ନା ଯେ ତମେ ରଞ୍ଜିତ ଆଉ କୁଆଡ଼େ ମୁଁ କହିଲେ ତମେ ଛାଡ଼ିଦେବ ତା ମାନେ କ'ଣ ହଁ ରଞ୍ଜିତ ତମେ କୁଆଡ଼େ କହୁଛ ମୁଁ କୁଆଡ଼େ କହିଲେ ତମେ ଛାଡ଼ିଦେବ ତା ମାନେ ଏଇଆ ମୁଁ ଦେଖିଲି ଆର ମୁଭମେଣ୍ଟ ନାହିଁ ହଉ ଦେଖିବା ଦେଖିବା ସେତେ ମୁଁ ଏଠୁ ସବୁଆଡ଼େ ଇଏ କଲି ଇଏ କଲି କିନ୍ତୁ ଇଏ କଲାପରେ ତଥାପି ତାକୁ 2 ଥର ମଝିରେ ରେଷ୍ଟ ଆମ ଅଲଗା ମାଧ୍ୟମରେ ମୁଁ ଚଲାଇଛି ତାକୁ ମୁଁ ସବୁ ପ୍ରକାର ପସନ୍ଦ ଭାଇ ମାନେ ଚାରିପଟୁ ବାହାର ପକାଇକି ଯେତେବେଳେ ନିରାଶ ହେଲି ମୁଁ କହିଲି ନା ମୁଁ ହିଁ ଜିତିବି ଆଉ ଏମାନେ ହିଁ ହାରିବି ତେଣୁ ମୋ ଲକ୍ଷ୍ୟ ସେଠି ରହିଲା ଆଉ ମୁଁ ସେଇଆ ହିଁ ହେଲା ତେଣୁ କରିକି କେତେ ପଇସା ହେଲା ପଇସା କଥା ପଇସା 3000 ଟଙ୍କା କହିଥିଲେ 3000 ବହୁତ କଷ୍ଟ ହେଲା କି ମୋ କହିବା କଥା ତ ଏଇଭଳିଆ ତୁମେ ପଇସାଟା ଯେତେବେଳେ ତୁମେ ଦେଲ ତୁମେ ଡାଇରେକ୍ଟ ତାଙ୍କ ହାତକୁ ଦେଇଥାନ୍ତ ସିଏ ରଞ୍ଜିତ ଏବେ ବି ନମ୍ବର ରଞ୍ଜିତର ମୋ ପାଖରେ ଅଛି ବିପୁର ଚାଲାକ କରି ନେଇଯାଇଛି ସେ ଚାଲାକ କରୁଛନ୍ତି ମୁଁ ତ ମାନେ ସେ ଚେଷ୍ଟା କଲି କିନ୍ତୁ ହେଲାନି କିନ୍ତୁ ଆମ ଯଶୁ ଦେଲାବେଳେ କିଛି ଯଶୁ ଭାଇ ଆମର ସବୁ ପ୍ରକାର ମୋ ପାଖରେ ବ୍ୟବସ୍ଥା ଅଛି ତେଣୁ କରି ଫସି ହବ କିନ୍ତୁ ଜିନିଷ ହେଉଛି ମୋ ଚକର ଥିଲା ଯେ ମୁଁ ଏଠି ଆସି କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ହେଲା ପରେ ତାଙ୍କୁ ଇଏ କରିବି ମୁଁ ମାନେ ଯେ ପ୍ରଥମେ ମୁଁ ଚିନ୍ତା କରିଥିଲି ଯେ ମୁଁ ପିଲା ଠିକ କରିଥିଲି 10 ପିଲା ଯେ ତମେ ଯାହା ଖାଇବ ପିଇବ ଦେବ ଆଉ ସେ ହସ୍ପିଟାଲରେ ପଶିବ ବାଡ଼େଇବ ଆଉ ବାପାଙ୍କୁ ନେଇକି ଆସିବ ନା ଛୋଟିଆ ଜିନିଷ ନୁହେଁ ହେଲା ମୁଁ ଚିନ୍ତା କରିଥିଲି ଲାଷ୍ଟ ମୁମେଣ୍ଟରେ ଏଇଆ ଚିନ୍ତା କରିଥିଲି ଆଚ୍ଛା ପଇସା ନେଲା ପରେ ଯେତେବେଳେ ଛାଡ଼ିଲେ ଡିସଚାର୍ଜ ସାର୍ଟିଫିକେଟ୍ ଦେଲେ ନା ଦେଇନାହାନ୍ତି ସେଇଟା ଦେଇନାହାନ୍ତି ପଇସା ନେଲେ କେମିତି ପଇସା ଦେଇଦେଇ କେମିତି ଡିସଚାର୍ଜ ଆଣିଲନି ସେ ଯେ କହିଛନ୍ତି ଯେ ତମେ ଆସିକି ପୁଣି ଯିବାକୁ ଆସିକି ଫେରେ ଯିବା ପାଇଁ ଆସିକି ତମେ ଡିସଚାର୍ଜ ଇଏ କରିକି ନେଇକି ଆସିବ ଇଏ କଥା ତାମାନେ ପୁଣି ଥରେ ଟେଷ୍ଟ ହବ ହଁ ଟେଷ୍ଟ କରିବେ ସେ ଯେତେବେଳେ ଛାଡ଼ିବେ ସେ ଟେଷ୍ଟ କରିବେ ହେଲା କି ନା 4 ଦିନ ହେଇଛି ଛାଡ଼ିଛନ୍ତି ତାପରେ 5 ଦିନ ପୁଣି ତମେ ଛାଡ଼ି ଯେତେବେଳେ ସାର୍ଟିଫିକେଟ୍ ପୁଣି ଦେବ ନା ତମ କ୍ଲିୟରାନ୍ସଟା ପେସେଣ୍ଟ ଯେତେବେଳେ
ତାଙ୍କ ମୌଖୀରେ ଆଗେ ଯେତେବେଳେ ଫାଷ୍ଟ ଫାଷ୍ଟ ଦେଖିଲି ପେସେଣ୍ଟ କିଛି ନାହିଁ ବୋଲେ ଖାଇବି ବୁଝୁଛି ତ ତିନି ଦିନ ଚାରି ଦିନ ରଖେ ଏଇଟା କାହିଁ ରଖିବି କାଳେ ପଇସା ତାକୁ ହେଲେ ଆଉ ଜଣେ ସେ କହିଲେ କିନ୍ତୁ ଏଇକ୍ଷା ତାଙ୍କର ପେସା ହେଇଗଲା କ'ଣ ପଇସା ସେତେବେଳେ ଫାଷ୍ଟ ଟିକେ ଏତେ ମାନେ ଯେଉଁମାନେ ଟେଷ୍ଟ କରୁଛନ୍ତି ଆଉ ଇଏ ଆଙ୍କ ସହିତ ଲିକ୍ କରୁଛନ୍ତି ପୁରା ସିଏ ପୁରା ପିଆଜ ଯେଉଁମାନେ ସାଫ୍ଟ କରୁଛନ୍ତି ହଁ ଆଙ୍କର ଆଉ ତାଙ୍କର ପୁରା ଲିଙ୍କ ତାମାନେ ଆଦରେ ମୁଖ୍ୟ ରହୁଛନ୍ତି ଦୁଇ ଜଣ ମ୍ୟାନେଜର ଦୀପୁ ଆଉ ରଞ୍ଜିତ ହଁ ଏଇଆ କଥା ତାମାନେ ପଇସାଟା ଦୀପୁ କାଲି ହାତେ ପିଜୁ ଖାଇବ ବଢ଼ିଆ ମିଠା ପଇସାଟା ତାମାନେ ଦୀପୁ ହାତେ ଯି କାଲି ରଞ୍ଜିତ ନଥିଲା ରଞ୍ଜିତ ମୁଁ ଦେଖିଲି ଆମ ବାପା କିଛି କହେ ପଇସା ଦ୍ୱାରା ବଡ଼ କଥା ନୁହେଁ ପଇସା ଟଙ୍କା ତିନି ହଜାର ଗଲା କ'ଣ ଜିନିଷ ହେଉଛି ମଣିଷ ଆଗେ ବଡ଼ କଥା କି ଭଲ ମନ୍ଦ କଥା ନୁହଁ ତେଣୁ କରିକି ମଣିଷ ତ ସୁସ୍ଥ ଅଛି ଲୋକ ପଡ଼ିକି ଉଠିପାରୁନାହାନ୍ତି ଜ୍ୱର ହେଇଛି ଥଣ୍ଡା ହେଇଛି ତାଙ୍କୁ ନିଆ ହେଉନି କୋଭିଡ ଟେଷ୍ଟ କରାହେଉନି ତାଙ୍କୁ କିଛି କରାହେଉନି ତମେ ନେଇକି ଆସିଲ ଲାଷ୍ଟକୁ ଛାଡ଼ିଲ ବି ସେଟା ପଇସା ନେଇକିରି ଛାଡ଼ୁଛ ତମେ ଆଇଏସି ନାଇଁ ତମ ପଇସା ଫାର୍ଷ୍ଟ ଆସି ତମକୁ 5000 ଯେ କହିଥିଲେ ହେଲା ନାଇଁ ମୁଁ କହୁଛି କଥାଟା ମାନେ ଆମେ ସେଇଟା ଫିଲ୍ ଜିନିଷ ହେଉଛି କ'ଣ ନାଇଁ ନାଇଁ ଆମେ ଫିଲ୍ ମାନେ ଜିନିଷଟା ଦେଖ ମାନେ କେମିତି ଟର୍ଚର୍ କରାଯାଉଛି ଆମକୁ ଏଇଟା ଗୋଟେ ଏଇଟା ଗୋଟେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ହେଲା 3000 ଲୋକଟି ଯିଏ ଦେଲା ନେଇକି ତାର ବି ସେତିକି ବିବେକ ରହିବା ଦରକାର ତାର ବି ସେତିକି ବିବେକ ରହିବା ଦରକାର ଯେ ଗୋଟେ ପେସେଣ୍ଟକୁ ଛାଡ଼ୁଛି ମୁଁ 3000 ଟଙ୍କା ନେଇକିରି ଦେଲେ ଦେବାରୁ ଛାଡ଼ୁଛି କାହିଁକିନା ଏଇଟା ଛୋଟିଆ ଜିନିଷ ନୁହେଁ ଛାଡ଼ କାହିଁ ସେଗୁଡ଼ା କାହିଁ ଆଲୋଚନା ଆମେ ପେସେଣ୍ଟ ତ ଆମର ନେଇ ଆସିଛି ତେଣୁ କରିକି ଆମ ପେସେଣ୍ଟ ତ ସୁସ୍ଥ ଅଛନ୍ତି ତେଣୁ କରି ସେ କ'ଣ କରିବେ କ'ଣ ନା ସେଇଟା ତାଙ୍କର ବୁଝାବୁଝି କାହିଁ ଆମେ ସେଥିରେ ମୁଣ୍ଡ ପୁରେଇବୁ ତେଣୁ କରି ଆମେ ହଁ ମୁଣ୍ଡ ପୁରେଇବାକୁ ଚାହିଁଥାନ୍ତି ତେଣୁ ଆମ ଅବସ୍ଥା ଶୋଚନୀୟ ପରିସ୍ଥିତି ଖରାପ ତେଣୁକରି ସେଥିରେ 3000 ଟଙ୍କା ଜଣେ ନେଇକିରି ସେଟା କେଉଁଠୁ ଧାର କର୍ଜ କରିକି ନେଇକି ଦେବ ତୁମକୁ ଶୁଣୁଟାରେ ସେଟା ତୁମେ ଗଭର୍ଣ୍ଣମେଣ୍ଟରୁ ପଇସା ନେଉଛ ତୁମେ ପେସେଣ୍ଟକୁ ଛାଡ଼ିବା ପାଇଁ 3000 ଟଙ୍କା ନେବ ଆମେ ବହୁତ ରିକ୍ୱେଷ୍ଟ କରୁଛୁ ନା ବହୁତ ରିକ୍ୱେଷ୍ଟ କରୁଛୁ ଆମେ ବହୁତ ରିକ୍ୱେଷ୍ଟ କଲେକ୍ଟର ସରପଞ୍ଚ ବିଡ଼ିଓ ତାଙ୍କ ଏମ୍ଡି ସରପଞ୍ଚ ସମସ୍ତେ ସମସ୍ତେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ମାନେ କି 5 ଦିନ କାଳ ଆମର ଖାଇବା ନାହିଁ ପିଇବା ନାହିଁ ସମସ୍ତେ ରିକ୍ୱେଷ୍ଟ ପେସେଣ୍ଟ ଭଲ ଅଛି ତେଣୁ କରିକି ପେସେଣ୍ଟ ଛାନିଆ ହେଇଯାଉଛି ତା ମେଣ୍ଟାଲିଟି ସେ ଛାନିଆ ଯେ କାଳେ କରୋନା ନାଁରେ ସେ କିଭଳି ବ୍ୟବସାୟ ମେଲାଇଛନ୍ତି ବା କେନ୍ଦ୍ରାପଡ଼ାରେ କିଭଳି କରୋନାକୁ ନେଇ ବ୍ୟବସାୟ କରୁଛନ୍ତି ଯାହାର ଗୋଟେ ପରେ ଗୋଟେ ଝଲକ ଆମେ ସାମ୍ନାକୁ ଆଣିବୁ କିଭଳି ଥିଲା ଘଟଣା ଏବଂ ଏହି ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ଯାହାକୁ ନେଇ ଏବେ ପୁରା ଅଡ଼ୁଆରେ ପଡ଼ିଛି କୋଭିଡ୍ ସମ୍ ହସ୍ପିଟାଲ ଛତା କେନ୍ଦ୍ରାପଡ଼ା ତ ବର୍ତ୍ତମାନ ସେହି ତଥ୍ୟ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତଦନ୍ତ ତୁରନ୍ତ ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଉଠିଛି ପ୍ରଶ୍ନ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ ପ୍ରତିଜ୍ଞା ନେଉଛି।